ବାଲେଶ୍ୱର ଜିଲ୍ଲା ସଦର ଥାନା କୁରୁଡ଼ା ଗ୍ରାମରେ ଛତୁ ଖାଇ 16 ଜଣ ଅସୁସ୍ଥ ହୋଇ ଗୁରୁତର ହେବା ପରେ ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଖବର ଅନୁସାରେ ଶନିବାର ମଧ୍ୟାହ୍ନରେ କୁରୁଡ଼ା ଗ୍ରାମର କିଛି ପରିବାର ଛତୁ ଖାଇଥିଲେ, ତେବେ ତାହା ବିଷାକ୍ତ ହୋଇଥିବାରୁ ଛତୁ ଖାଇଥିବା ଲୋକଙ୍କର ପେଟ ବଥା ହେବା ସହ ମୁଣ୍ଡ ବୁଲାଇ ବାନ୍ତି ହୋଇଥିଲା। ଅବସ୍ଥା ଗୁରୁତର ହେବାରୁ ସମସ୍ତ ଗୁରୁତରଙ୍କୁ ସର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନେଇଥିଲେ। ସେଠାରେ ସେମାନଙ୍କୁ ବାଲେଶ୍ୱର ସଦର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ଆହତମାନେ କୁରୁଡ଼ା ଗ୍ରାମର ପ୍ରସନ୍ନ ବାରିକ, ଉମାକାନ୍ତ ବାରିକ, ବାସନ୍ତୀ ବାରିକ, ମାନସୀ ବାରିକ, କମଳାକାନ୍ତ ବାରିକ, ଅନୁସୂୟା ବାରିକ, ବାପୁନ ବାରିକ, ତପନ ବାରିକ, ଅର୍ଚ୍ଚନା ବାରିକ, ପାୟଲ ବାରିକ, ମିନତୀ ବାରିକ, ରଞ୍ଜିତା ବାରିକ, ରତ୍ନାକର ବାରିକ, ଶୁଭଶ୍ରୀ ଦାସ, ଜୟଶ୍ରୀ ଦାସ, ଆୟୁଷ ଦାସ। ବାହାନଗାରୁ ପ୍ରମୋଦ କୁମାର ସିଂହଙ୍କ ରିପୋର୍ଟ, ବାଲେଶ୍ୱର ଖବର। କ'ଣ ହେଇଛି ଛତୁ କ'ଣ ପାଇଁ ଖାଇଲେ? ଅଚାନକ କିଛି ଥିଲାନି, ଏମିତି ମୁଁ ଥିଲିନି ଘର ପାଖରେ, ଫୋନ୍ ଆସିଲା ଯେ ଛତୁ ଖାଇ କ'ଣ ହେଇଛି। ବର୍ଷା ଦିନିଆ ତ ସେମିତି ଗାଉଁରି ଲୋକମାନେ ଜାଣିପାରୁଥିବେ, ବର୍ଷା ଦିନିଆ କ'ଣ ଛତୁ ମଧ୍ୟ ହେଲା ଖାଇଦେଇଛି। ଆଉ ଘର ହେଉଛି କୁରୁଡ଼ା, ବାହାନୁଆ ବ୍ଲକ କୁରୁଡ଼ା ପଞ୍ଚାୟତ। କେତେ ଜଣ? ଆମର 8 ଜଣ ଆସିଛନ୍ତି, 8 ଜଣ, 8 ଜଣ ଆସିଛନ୍ତି, ଆଉ ପୁଣି ଆହୁରି ଆସିଛି 11 ଜଣ, କମ୍ସମ୍ 11 ଜଣ, ଟୋଟାଲ 13 ଜଣ ଆସିଛନ୍ତି। ଆଉ ଯାହା ସାର କହୁଛନ୍ତି ବାଲେଶ୍ୱର ରେଫର କରୁଛି, ତାଙ୍କୁ ପଡ଼ିବ ସିରିୟସ୍ ହେଇକି ଜଣା ପଡ଼ୁଛି, ବାନ୍ତି ହେଉଛି, ମଥା ହେଇଛି ପ୍ରବଳ, ବାଲେଶ୍ୱର ନେଇତେ ପଡ଼ିବ। ମେଘଲୀଳା ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଏକ ସୁଲଭ ଏବଂ ଉଚିତ ମୂଲ୍ୟରେ ବିଇଟି ଶିକ୍ଷା ଯୋଗାଇ ଦେବା ସଂସ୍ଥା। ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ରେଗୁଲାର କ୍ଲାସ, ଡାଉଟ କ୍ଲିୟର, ମନ୍ଥଲି ଟେଷ୍ଟ ଏବଂ ପ୍ରି ଷ୍ଟଡି ମେଟେରିଆଲ ଯୋଗାଇ ଦିଆଯାଏ। ଆନ୍ଧ୍ର ଆଚାର୍ଯ୍ୟ ନାଗାର୍ଜୁନ, ଭେଙ୍କଟେଶ୍ୱର ଏବଂ JNK ୟୁନିଭର୍ସିଟିରେ ଆଡମିସନ କରାଯାଏ। ଯୋଗାଯୋଗ କରିବାର ଠିକଣା ପଢୁଆ ଇନ୍ ଫ୍ରଣ୍ଟ ଅଫ୍ ଟେସ୍ କମ୍ପ୍ୟୁଟର ବାଲେଶ୍ୱର, ମୋବାଇଲ ନମ୍ବର 7978855 923 7199 4165 9333771 5217